ଆଉ ଅଳ୍ପ ଦିନ ପରେ କଟକର ଐତିହାସିକ ବାଲିଯାତ୍ରା। ଏନେଇ ବାଲିଯାତ୍ରା ପଡ଼ିଆର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆର୍ଡିସି ଅନିଲ ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଓ ମହାନଗର ନିଗମ କମିଶନର ଅନନ୍ୟା ଦାସ। ସେଠାରେ ପ୍ଲଟ୍ ଆବଣ୍ଟନ ବେଳେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପ୍ରତି ଦୃଷ୍ଟି ଦେବାକୁ ଆଲୋଚନା କରାଯାଇଛି। ପ୍ରିପାରେସନ କୋଉ ଯାଏଁ ଗଲାଣି, ସେପାଇଁ ଆମେ ଜଏଣ୍ଟ ଭିଜିଟ୍ କରିଛୁ। ଆମ ସାଙ୍ଗରେ କଟକ କଲେକ୍ଟର ଅଛନ୍ତି ଏବଂ ଜିଲ୍ଲା କମିଶନର ମଧ୍ୟ ଅଛନ୍ତି, ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଆସିଛନ୍ତି। ଏଠି କେମିତି ଆରେଞ୍ଜମେଣ୍ଟ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କେମିତି ଭଲ ଭାବରେ ହେଇପାରିବ। ବିଶେଷ କରି ଚଳିତ ବର୍ଷ ବାଲିଯାତ୍ରାରେ ବିଭିନ୍ନ ଜଳ କ୍ରୀଡ଼ାର ଆୟୋଜନ ମଧ୍ୟ କରାଯାଇଛି। ଏଥର ନୂତନ କରି ଭାସମାନ ଷ୍ଟେଜ୍ର ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଏଥିସହ ପୂର୍ବରୁ ଗୋଟିଏ ଷ୍ଟେଜ୍ରେ କାର୍ଯ୍ୟକ୍ରମ ହେଉଥିବା ବେଳେ ଚଳିତ ବର୍ଷ ଚାରୋଟି ଷ୍ଟେଜ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରାୟ ଏଥର ଆମେ 1500 ଷ୍ଟଲ୍ର କଳ୍ପନା କରିଛୁ, କାରଣ 8-9 ଏକର ଜାଗା ମଧ୍ୟ ଅଧିକା ଯୋଡ଼ାଯାଉଛି। ସେଥିରୁ 50%ରୁ ଅଧିକ ଷ୍ଟଲ୍ ଅଲରେଡ଼ି ଆମର ଚାଲିଗଲାଣି ଏବଂ ବାକି ଯେଉଁ ଷ୍ଟଲ୍ ଅଛି ସେସବୁ। ଅନ୍ୟପଟେ ଚଳିତ ବର୍ଷ 1500 ଷ୍ଟଲ୍ ହୋଇଥିବା ବେଳେ ଅଧାରୁ ଅଧିକ ଷ୍ଟଲ୍ ବିକ୍ରି ସରିଲାଣି।